ଦେ, ସବୁ ଦିଅ, ଦେ। ହଁ, ତାକୁ ଗୋଟେ ଦେଇଦେ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ତ ପହିଲି ରଜ ଗଲା। କାଲି ଆଣିଥିଲି କ'ଣ ପାନ, ମୁଁ ଖାଇବାକୁ ଭୁଲି ଯାଇଛି। କାଲି ରାତି ହେଇଗଲା, ଭୁଲି ଯାଇନି, କାଲି ରାତି ଯେ ଖାଇନି, ସେଥିପାଇଁ ଆଜି ଖାଇବି। ତ ଆମେ ଝିଅ ଆଉ ମୁଁ, ହଜବେଣ୍ଡ ରେଡ଼ି ହେଉଛୁ ଗୋଟେ ଗାଁକୁ ଯିବା ପାଇଁ। ଜବରଦସ୍ତ କରି ଡାକୁଛନ୍ତି। କ'ଣ କରିବ, ଏଇ ଖରାରେ ମୋର ଯିବା ପାଇଁ ଇଚ୍ଛା ନାହିଁ। କୋଉଠି ଗୋଟେ ଚଷମା ପଡ଼ିଥିଲା, ଖରା କାଟୁଛି କହି ଜବରଦସ୍ତି ତାକୁ ପିନ୍ଧିକି ଯିବା ପାଇଁ ବାଧ୍ୟ। କ'ଣ କରିବା? ପୁଅ ଯିବନି, ସେ ତାର ପାଠ ଅଛି ଗୁଡ଼ାଏ। ସେ କହୁଛି ରଖି ଘରେ ରହିବି, ମୁଁ ପଢ଼ିବି। କହିଲି, ଭଲ କାମ କରୁଛୁ ପୁଅ। ତ ଆମେ ମା ଝିଅ ଆଉ ହଜବେଣ୍ଡ ବାହାରିକି ଯାଉଛୁ ଏବେ। ତ ଗଲେ ସେଇଠି କଥା ହେବି। ତ ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, କୁଣିଆ ଘର ଆଜି ବୁଲିଯିବା। କାଲିଠୁ ରଖା ହେଇଥିଲା, ସେଥିପାଇଁ। ହଁ, ଦେଇକି ଯିବୁ ନା। ଖାଇଦେବୁ। ଟେଷ୍ଟି ପାନ। ଝିଅକୁ କହିଲି ଟିକେ ବ୍ଲଗ୍ କରିଦେ, ଟୋଟାଲ୍ ଘର ବୁଲେଇ ଦେ। ସେ କେମିତି ଅଳପ ମାନେ କୁଆଡ଼େ କୁଆଡ଼େ ଦେଖେଇଛି, ବ୍ଲଗ୍ କରିଛି। ଆଉ ସମସ୍ତେ ଦିଅର ମାନେ ହେବେ, ସବୁ ମୋଠୁ ସାନ ଯାଆ ହେବେ। ଆଉ ମାମୁଁ ମାଇଁ ବାହାରେ ଥିଲେ, ସେଇଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଏଠି ଯାହା ସହିତ କଥା ହେଉଥିଲି ବସିକି। କେଡ଼େ ସୁନ୍ଦର ତ ଇଏ ଆ ପାଖରେ ବସି ମୋବାଇଲ। ମଲା, ସେ ଶୋଇ ପଡ଼ିଛି। ଫ୍ରେଣ୍ଡସ୍, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଆଉ ମୁଁ ଆସିଲା ବେଳକୁ ପିଲାମାନେ କେହି ବି ମୋ ପାଖକୁ ଆସୁନଥିଲେ। ଏବେ ପୁରା ଇଏ କେତେ ସୁନ୍ଦର କଥା କହୁଛି। ମୋର କହୁଛି, ଡ୍ରେସ୍ ପିନ୍ଧେଇ ଦିଅ, ମୁଁ ତମ ସାଙ୍ଗରେ ଯିବି। ଝିଅ, ତୋ ନା କ'ଣ ଟିକେ କହିଦେଲୁ, କହିଦେଲୁ। କମ ନା ଲାନି, କହିଦେ ଟିକେ, କହ। ମୋ ପପି ଦେ, ପପି ଗୋଟେ ଦେ ନା। ସେ କ୍ୟାମେରାକୁ ଅନେଇକି ରହିଛି। କହୁଛି, ମୋ ବାପା ଆଣି ଦେଇଛନ୍ତି ମୋ ପାଇଁ ଡ୍ରେସ୍, ମୁଁ ଡ୍ରେସ୍ ପିନ୍ଧିବି। ଆଉ ତମର ଏଇଟା ପୁରୁଣା ଡ୍ରେସ୍, ଏଇଟା ମୋ ନୂଆ ଡ୍ରେସ୍। ବହୁତ କଥା କହୁଛି ରାନୀ। ମୁଁ କହିଲି, ତୋତେ ସମସ୍ତେ ଭଲ ପାଉଛନ୍ତି? କହୁଛି, ମୋତେ ସମସ୍ତେ ଲାନି ଲାନି ହେଉଛନ୍ତି ଖାଲି। କଥା କହିଦେ ଟିକେ, ସମସ୍ତେ ଦେଖିବେ। ନାହିଁ, ଛି, ଦେଖ ଛିଣ୍ଡିଯିବ, ଛି। ଆଉ ସବୁ କ'ଣ, ଚାଲ ଦେଖିବା। ଆକ୍ଚୁଆଲି ଆମେ ଆସିଥିଲୁ ମାମୁଁ ଶ୍ୱଶୁରର ଘରକୁ। ତାଙ୍କ ଗାଁରେ ଯାତ୍ରା ହେଉଛି। ହେ ମାମୁଁ ଘର, ତାଙ୍କ ଶ୍ୱଶୁର ଘର ଗାଁରେ ଯାତ୍ରା ହେଉଛି। ତ ଏ ଖରାରେ ମୁଁ ଘରଠୁ ମାଇଣ୍ଡ ଫିକ୍ସ କରି ଆସିଥିଲି, ମୁଁ ମାମୁଁ ଘରେ ରହିବି, ଯାତ୍ରା ଦେଖି ଯିବିନି। କିନ୍ତୁ ଏତେ ଜୋର ଖରା ଯେ ସମସ୍ତେ ଖାଇ ପିଇ ଶୋଇପଡ଼ୁଛନ୍ତି, କେହି ବାହାରି ନାହାନ୍ତି। କହିଲେ, ଯାହା ହଉ, ମୋ ଇଚ୍ଛା ପୂରଣ ହେଲା, କେହି ବାହାରି ନାହାନ୍ତି। ବାହାରିଥିଲେ ଜବରଦସ୍ତି କରିଥାନ୍ତେ। ତ ଏବେ ଯାଉଛୁ, ବାହାରିବୁ। 5ଟା ବାଜିଗଲାଣି। ଘରକୁ ଯିବା ପାଇଁ ରେଡ଼ି ହେବୁ। ଝିଅ, କ'ଣ କରୁଛୁ? ବଇଛୁ? ଏମିତି କରିଦେଲୁ। ଲାଜ କରୁଛି, ଲାଜିଟା। ଆଉ ବହୁତ ଫୁଲେଇ ବି ଅଛି। ପୁଅ, କ'ଣ କରୁଛୁ ପୁଅ? କ'ଣ ଫୋପାଡ଼ି ଦେଲୁ? ଜାଣିନି, ଜାଣିନି। କିନ୍ତୁ ଦୁଷ୍ଟଟା ହଉଛି ପୁଅ। ଆମ ଘରକୁ ଯିବା ପୁଅ? ଆଁ, ମମିକୁ ପଚାର, ମମିକୁ ପଚାର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନ ସମସ୍ତଙ୍କୁ। ତ କାଲି ମାମୁଁ ଘରୁ ଆସିଲା ବେଳକୁ ଆଉ ଭିଡ଼ିଓ କରିନି। ସନ୍ଧ୍ୟା ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ଜବରଦସ୍ତି ରୁହ ରୁହ, ନହେଲେ ଝିଅକୁ ବି ରଖଉଥିଲେ। ଆମେ କହିଲୁ ନା, ତ ଏବେ ସ୍କୁଲ ଖୋଲିବ ଆଉ ପାଠ ତାର ସ୍କୁଲ ପାଠ, ଟ୍ୟୁସନ୍ ପାଠ କିଛି ବି କରିନି। ଏଇଟା ତ ଏକ ନମ୍ବର ଗଧ, କରିନି ଆଉ, ତାକୁ ଛାଡ଼ିଦିଅ। ତ ଏମିତି ହଁ ନାହିଁ, ହଁ ନାହିଁ ଭିତରେ ଆମେ ଫାଇନାଲି ହେଇଯାଇଥିଲା 6:30 ଖଣ୍ଡେ। ଆମେ ତାଙ୍କ ଘରୁ ବାହାରି ଆସିଲୁ। ତାପରେ ତାକୁ ଆସିକି ଆମ ଘରେ ଝିଅକୁ ଛାଡ଼ିଲୁ। ତାପରେ ଘରେ ପହଞ୍ଚିଲା ବେଳକୁ 8:30। ତ ଆଉ ହାଲତ ପୁରା ଖରାପ, କିଛି ବ୍ଲଗ୍ ହିଁ କରିନଥିଲି। ଘରୁ ନେଇକି ଆସିଥିଲି, ମା ଦେଇଥିଲା ପିଠା ଆଉ ମଟର ତରକାରୀ, ସେଗୁଡ଼ା ଖାଇକି ଚଳେଇଦେଲୁ। ଆସିଲା ବେଳକୁ ପୁଅ ଯାଇଥିଲା ତା'ର ଡ୍ରଇଂ କ୍ଲାସ୍। ଏମିତି ହେଇକି ଆଉ ମୁଁ ବ୍ଲଗ୍ କରିନି। ତ ହଜବେଣ୍ଡ ଆଜି ସକାଳୁ ଉଠିଲା ବେଳକୁ ତାଙ୍କର ବ୍ୟାଗ୍ ପ୍ୟାକିଂ ସରିଲାଣି। କ'ଣ ଆଉ ମୁଁ ଯିବି। ସେ ଲୋକ ସେମିତି ମାନେ ଗଲାବେଳକୁ ଠିକ୍ ଟାଇମ୍ରେ କହିବେନି କିଛି, ହଠାତ୍ ତାଙ୍କର ପଳେଇବେ। ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଉଠିକି ତାଙ୍କ ପାଇଁ ଟିକେ ରେଡ଼ି କରିଦେଲି ଟିଫିନ୍। ସେ ଖାଇକି ବାଏ ବାଏ କରିକି ଗଲେ। ତ କ'ଣ କରିବି, ଆଜି ଟିକେ ସ୍ୟାଡ଼୍ ସ୍ୟାଡ଼୍ ଲାଗୁଛି। ଆଉ ବ୍ଲଗ୍ କ'ଣ କରିବି? କାଲିର କିଛି ବ୍ଲଗ୍ ଥିଲା, ଆଜି କିଛି ବ୍ଲଗ୍ ମିଶେଇକି ଗୋଟେ ବ୍ଲଗ୍ କରିଦେବି, ସେଇଆ ଭାବିଲି। ତ ଦେଖନ୍ତୁ କେମିତିଆ ଛୋଟିଆ ଲାଗୁ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି।